ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଟା ଗୋଟେ ରିକ୍ୱେଷ୍ଟ ଭିଡ଼ିଓ ରିଗାର୍ଡିଂ ପ୍ରୟାଗରାଜରେ କେମିତି ଅସ୍ଥି ବିସର୍ଜନ ହୁଏ ଏବଂ ବନାରସରେ କେମିତି, ଆପଣ ଟିକେ ଡିଟେଲି ବିଷୟରେ ଏ ବିଷୟରେ ଟିକେ ଡିଟେଲି କୁହନ୍ତୁ। ତେବେ ମୁଁ ପ୍ରୟାଗରାଜ ଏବଂ ବନାରସ ବିଷୟରେ ଡିଟେଲି କହିବି। ତା ସହିତ ଗୟାରେ ମଧ୍ୟ ପିଣ୍ଡଦାନ କରାଯାଏ, ସେଠି କେମିତି ପିଣ୍ଡଦାନ କରାଯିବ ସେଇ ବିଷୟରେ ମଧ୍ୟ ମୁଁ ଡିଟେଲି କହିବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ଅସ୍ଥି ବିସର୍ଜନ ପାଇଁ ଭାରତ ସେବାଶ୍ରମ ଗୋଟେ ବେଷ୍ଟ ଆଶ୍ରମ, ଯିଏକି ଅସ୍ଥି ବିସର୍ଜନ ଆଉ ଶ୍ରାଦ୍ଧ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ରଖିଥାଏ। ଆପଣ ଦେଖିପାରୁଥିବେ, ପ୍ରୟାଗରାଜ ଜଙ୍କସନରୁ ଭାରତ ସେବାଶ୍ରମ ମାତ୍ର 5 କିଲୋମିଟର ଭିତରେ। ତ ଆପଣ ଅଟୋ କିମ୍ବା ଟ୍ୟାକ୍ସି ଯାହା ବି କରି ଆପଣ ଭାରତ ସେବାଶ୍ରମରେ ପହଞ୍ଚିଯିବେ, ବେଟର୍ ହେବ। ସକାଳୁ ସକାଳୁ ଆପଣ ପହଞ୍ଚିଗଲେ ଆପଣଙ୍କର ନମ୍ବର, ସେଠାରେ ଟୋକେନ୍ ସିଷ୍ଟମ୍ ଥାଏ, ତ ଆପଣଙ୍କର ନମ୍ବର ବହୁତ ଜଲ୍ଦି ଆସିଯାଇପାରେ। ଭାରତ ସେବାଶ୍ରମ ଗୋଟେ ବଢ଼ିଆ ସଂସ୍ଥା, ଯିଏକି ବହୁତ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ସମସ୍ତ ବ୍ୟବସ୍ଥା, ଆପଣଙ୍କୁ ସର୍ଭିସ୍ ଆପଣଙ୍କୁ ବଢ଼ିଆ ସେ ଦେଇପାରିବ। କାରଣ ଆପଣଙ୍କୁ ଜଣା ନଥାଏ ନୂଆ ଜାଗାରେ କ'ଣ ଦରକାର, କ'ଣ ନାହିଁ। ସେମାନେ ସବୁ ପ୍ରକାରର ସୁବିଧା ରଖିଥାନ୍ତି ଆଉ ତ ପ୍ରାଇସ୍ ଗୁଡ଼ାକ ପୁରା ଫିକ୍ସ ଥାଏ, ସେଥିପାଇଁକି ଆପଣଙ୍କୁ ହଇରାଣ ହେବାକୁ ପଡ଼ିନଥାଏ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଇଏ ହେଉଛି ଗେଟ୍। ଏଇଟା ହେଉଛି ଭାରତ ସେବାଶ୍ରମର ଫ୍ରଣ୍ଟ ଗେଟ୍ ଆଉ ଇଏ ହେଉଛି ତାର ଭିତରର ଇଣ୍ଟେରିୟର। ଆଶ୍ରମର ଓପନିଂ ଟାଇମ୍ ହେଉଛି ସକାଳ 4ଟାରୁ ରାତି 8:30 ପର୍ଯ୍ୟନ୍ତ। ତା ମଧ୍ୟରେ ଆପଣ ଯେତେବେଳେ ବି ଆସିଲେ ଆପଣଙ୍କ ପାଇଁ ପର୍ଚି ଟୋକେନ୍ ଆପଣ ପାଇପାରିବେ। କିନ୍ତୁ ଶ୍ରାଦ୍ଧ ପାଇଁ ସନ୍ଧ୍ୟା ସମୟ ପରେ ଆଉ ଶ୍ରାଦ୍ଧ ହୋଇନଥାଏ, ତେବେ ଆପଣଙ୍କୁ ନେକ୍ସଟ ଡେ ପାଇଁ ୱେଟ୍ କରିବାକୁ ପଡ଼ିପାରେ। ତେବେ ଏ ଆଶ୍ରମର ବହୁତ ବଢ଼ିଆ କଥା ହେଉଛି, ଏମାନେ ରିସିପ୍ଟ କାଟନ୍ତି। ଏଥିରେ ପ୍ରପରଲି ଲେଖାଯାଇଥାଏ କି କେଉଁଥିପାଇଁ, କ'ଣ ପାଇଁ ଆପଣ କେତେ ପଇସା ଦେଉଛନ୍ତି, ସେମାନେ ପୁରା ପ୍ରପରଲି ଲେଖିଥାନ୍ତି। ଏଇଟା ହେଉଛି ସେ ଅଫିସ୍ ଆପଣ ଯେଉଁଠୁ କି ପର୍ଚି ଆପଣ ଆଣିପାରିବେ। ପର୍ଚିରେ ଆପଣଙ୍କର ରୁମ୍ ନମ୍ବର, କେଉଁ ପଣ୍ଡା ଆପଣଙ୍କର ପୂଜା କରିବେ, ଅସ୍ଥିରେ ଅସ୍ଥି ବିସର୍ଜନ ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ବୋଟ୍ରେ କେତେ ଟଙ୍କା ଦେବାକୁ ପଡ଼ିବ, ମୁଣ୍ଡନ ପାଇଁ କେତେ ଟଙ୍କା, ଅଟୋ ଚାର୍ଜ ମଧ୍ୟ କେତେ ଟଙ୍କା, ଆପଣଙ୍କୁ ଅଲରେଡ଼ି ଆପଣଙ୍କୁ ଲେଖା ଯାଇଥିବ ସେ ରିସିପ୍ଟରେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ତ ସେମିତି ହିଁ ଆପଣଙ୍କୁ ବାହାର ଲୋକ କେହି ବି ଆପଣଙ୍କୁ ଯଦି ମାଗନ୍ତି ପଇସା, ଆମ ସହିତ ଆସନ୍ତୁ, ଇଏ କରନ୍ତୁ, ସେସବୁ ଜିନିଷରେ ଜମାରୁ ବି ଫସିବେନି। ସେଥିପାଇଁ ହିଁ ଭାରତ ସେବାଶ୍ରମ ଗୋଟେ ବେଷ୍ଟ ଆଶ୍ରମ ମୁଁ କହିବି। ଏଠାରେ ଆପଣ ଖାଇବା ପାଇଁ ଟୋକେନ୍ ମଧ୍ୟ ଆଗରୁ ଅର୍ଡ଼ର କରି ରଖିପାରିବେ। ଅଫିସର ସବୁ ଡକ୍ୟୁମେଣ୍ଟେସନ୍ ସରିଲା ପରେ ଆପଣଙ୍କୁ ଅଟୋରେ କିମ୍ବା ଟ୍ୟାକ୍ସିରେ ଆପଣଙ୍କୁ ତ୍ରିବେଣୀ ସଙ୍ଗମ ନିଆଯିବ। ସେଟା ଆପଣଙ୍କ ସହିତ ଜଣେ ଗାଇଡ଼ ଥିବେ, ସିଏ ଆପଣଙ୍କୁ ପଣ୍ଡିତଙ୍କ ସହିତ ଦେଖା କରାଇବେ। ତା ସହିତ ଆପଣଙ୍କର ସମସ୍ତ କ୍ୱେରି, କ୍ୱେଶ୍ଚିନ୍ ଆପଣଙ୍କର ଆନ୍ସର୍ ଦେବେ ଆଉ ଆପଣଙ୍କୁ ହେଲ୍ପ କରିବେ ଏସବୁ ଜିନିଷ। ରିସିପ୍ଟରେ ଯେତିକି ଟଙ୍କା ଲେଖାଯାଇଛି, ଯାହାକୁ ଯାହାକୁ ଦେବାର ସେତିକି ହିଁ ଦେବେ, ଅଧିକ କୌଣସି ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପ୍ରଥମେ ମୁଣ୍ଡନ ହେବ, ତାପରେ ଆପଣ ଗାଧେଇ ପୁଣି ଭଲ ଧଳା ବସ୍ତ୍ର ପିନ୍ଧି ଆପଣଙ୍କ ଶ୍ରାଦ୍ଧରେ ଆପଣ ଅସ୍ଥି ବିସର୍ଜନ ପାଇଁ ବସିବେ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଠି ଅସ୍ଥି ବିସର୍ଜନ ପାଇଁ ସାମୂହିକ ଭାବରେ ଏଠି କିନ୍ତୁ ଅସ୍ଥି ବିସର୍ଜନ ହୁଏ, ତ ଟାଇମ୍ ଲାଗେ। ବ୍ୟାଚ୍ ବାଇ ବ୍ୟାଚ୍ ଏମାନେ ବସାନ୍ତି ଆଉ ଅସ୍ଥି ବିସର୍ଜନ ପାଇଁ ମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଅସ୍ଥି ବିସର୍ଜନର ପୂଜା ସରିଲେ ଆପଣଙ୍କୁ ନେଇ ଡଙ୍ଗାରେ ସେମାନେ ମଝିକୁ, ମାନେ ତ୍ରିବେଣୀ ସଙ୍ଗମକୁ ନେଇଯିବେ। ଆପଣ ସେଠି ତାଙ୍କ ରିଚୁଆଲ୍ସ କରିବେ। ସେମାନେ ଯାହା ଯାହା କହିବେ ସେମିତି ସେମିତି କରିବେ। ଆଉ ଯଦି ପୂଜା ସରିଲା ପରେ ଆପଣ ଆହ୍ଲାବାଦ ବୁଲିବାକୁ ଚାହୁଁଛନ୍ତି, ତେବେ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖନ୍ତୁ। ତେବେ ଆପଣ ଆହ୍ଲାବାଦ କେଉଁଠି କେଉଁଠି ବୁଲିବାର ଗୋଟେ ବଢ଼ିଆ ଭିଡ଼ିଓଟେ ମୁଁ କରିଛି, ସେଇଟା ଆପଣ ଦେଖିପାରିବେ। ତେବେ ଆମେ ନେକ୍ସଟ ଏପିସୋଡ଼ରେ ଗୟାରେ କେମିତି ପିଣ୍ଡଦାନ କରାଯାଏ ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।